ଭୂମି ମାଫିଆଙ୍କ ଜବରଦଖଲରୁ ମୁକ୍ତ କରାଇ ସାରିଲେଣି 64,366 ହେକ୍ଟର ଜମି। ତିଆରି କରିଛନ୍ତି ଲ୍ୟାଣ୍ଡ ବ୍ୟାଙ୍କ, ତିଆରି କରୁଛନ୍ତି ଗରିବଙ୍କ ପାଇଁ ଘର। 63ଟି ବଙ୍ଗଳାଦେଶୀ ହିନ୍ଦୁ ପରିବାରଙ୍କୁ ଦେଲେ ଭୂମି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କାର୍ଯ୍ୟଶୈଳୀ ଅତ୍ୟନ୍ତ ନିଆରା। ସେ 2017 ଶାସନରେ ଆସିବା ପୂର୍ବରୁ ରାଜ୍ୟରେ ମାଫିଆମାନଙ୍କର ଶାସନ ଥିଲା। ସେମାନେ ସରକାରୀ ଓ ଗରିବ ଲୋକଙ୍କ ଭୂମିକୁ ଜବରଦଖଲ କରି ନେଉଥିଲେ। ତେବେ ଯୋଗୀ ଆଦିତ୍ୟନାଥ ସରକାରରେ ଆସିବା ପରେ ବୁଲଡୋଜର ନୀତି ଆରମ୍ଭ କରିଛନ୍ତି। କେବେ ଶକ୍ତିଶାଳୀ ମାଫିଆମାନେ ଯେଉଁ ଭୂମିକୁ ଜବରଦଖଲ କରି କବ୍ଜା କରି ସୁଉଚ୍ଚ ଅଟ୍ଟାଳିକାମାନ ନିର୍ମାଣ କରିଥିଲେ, ଯୋଗୀ ସେହି ଅଟ୍ଟାଳିକାଗୁଡ଼ିକୁ ବୁଲଡୋଜର ଲଗାଇ ଭାଙ୍ଗିବା ସହ ମାଫିଆମାନଙ୍କୁ ଜେଲରେ ଭର୍ତ୍ତି କରିଦେଇଛନ୍ତି। ତେଣୁ ମାଫିଆମାନେ ଏବେ ଭୟରେ ତ୍ରାହି ତ୍ରାହି ଡାକୁଛନ୍ତି। ଏହି ସମୟ ମଧ୍ୟରେ ଯୋଗୀ ଆଦିତ୍ୟନାଥ ତାଙ୍କର ବୁଲଡୋଜର ନୀତି ଜରିଆରେ 64,366 ହେକ୍ଟର ଜମିକୁ ଏହି ମାଫିଆମାନଙ୍କ କବଳରୁ ମୁକ୍ତ କରାଇସାରିଛନ୍ତି। ସେ କହିଛନ୍ତି ଯେ ଜବରଦଖଲରୁ ମୁକ୍ତ କରାଯାଇଥିବା ଏହି ଜମିଗୁଡ଼ିକୁ ନେଇ ଲ୍ୟାଣ୍ଡ ବ୍ୟାଙ୍କ ତିଆରି କରାଯାଇଛି। ଯେଉଁ ଗରିବ ଲୋକମାନେ ଭୂମିହୀନ, ସେମାନଙ୍କୁ ଏହି ଜମିରୁ ଘର ତିଆରି କରିବାକୁ ଜମି ଆବଣ୍ଟନ କରାଯାଉଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କରୁ ଏହି ଜମିରେ ସ୍କୁଲ, ଶିଳ୍ପ ଓ ଅନ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଏହି ଜମି ମଧ୍ୟରୁ କିଛି ଜମି ବଙ୍ଗଳାଦେଶରୁ ନିର୍ଯାତିତ ହୋଇ ଆସିଥିବା ହିନ୍ଦୁ ପରିବାରଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ପାକିସ୍ତାନ ଓ ବଙ୍ଗଳାଦେଶରୁ ଯେଉଁ ହିନ୍ଦୁମାନଙ୍କୁ ବିତାଡ଼ିତ କରାଯାଇଥିଲା, ସେମାନଙ୍କ ମଧ୍ୟରେ ଅନେକ ଲୋକ ଅନେକ ବର୍ଷ ଧରି ମେରଠରେ ରହୁଥିଲେ, ହେଲେ ସେମାନଙ୍କର ଘର ପାଇଁ ଜମି ନଥିଲା। ଏଭଳି 63 ଜଣ ବଙ୍ଗଳା ହିନ୍ଦୁ ପରିବାରକୁ ଆମେ ଜମି ପ୍ରଦାନ କରିଛୁ। ସେମାନଙ୍କୁ ଜମି ନିଃଶୁଳ୍କ ପ୍ରଦାନ କରାଯାଇଥିବା ବେଳେ ଘର ତିଆରି କରିବାକୁ 1,20,000 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।